ଭାଇ ଧର୍ମର କ୍ଷୟ ପାପର କ୍ଷୟ ପୁରାଣ ପୃଷ୍ଠରେ ପ୍ରମାଣ ଅଛି ଯେ ସତ୍ୟ ପାଶେ ସଦା ଆମେ ବନ୍ଧା। ଦ୍ରୌପଦୀ ଲାଗି ନାହିଁ ମନେ ଦୁଃଖ କିନ୍ତୁ ସେମାନେ ପରା ନିଜର ଭାଇ ଭାଇ ମାନେ ଭାଇ ନ ମିଳିବା ଆମେ ପାଗଳ ହୋଇଯାଇଛ। କିପରି ଭାଇ ଭାଇ କରୁଛ ସେମାନଙ୍କ ଆଜିଠାରୁ ମନେ କର ତୁମେ ଆମେ କେହି ନୁହ। କିନ୍ତୁ ଏତିକି ଧୂଳି ଲଗେଇଥାଉ ପ୍ରତିଜ୍ଞା ମୋର ଯେଉଁ ସୁଶାସନ କେଶକୁ ଟାଣି ଆଣିଛି ଆଗସ୍ତି ସଭାକୁ ରକ୍ତରେ ବାନ୍ଧିଯିବ ବୋଲି ହେଉଛି ମୋର କଠୋର ପ୍ରତିଜ୍ଞା। ହଁ ହେଉଛି ମୋର ରକ୍ତ Two